ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବଡ଼ ଘୋଟାଲା। ଚଞ୍ଚକତା କରି ଏରେଣ୍ଡ୍ରା ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ କାମରେ ଟଙ୍କା ଲୁଟିଛନ୍ତି ଜିଆର୍ଏସ୍ ରବୀନ୍ଦ୍ର ପ୍ରଧାନ। ମଲା ଲୋକକୁ କାଗଜପତ୍ରରେ ଜୀବିତ ଦର୍ଶାଇ ଟଙ୍କା ହଡପ କରିଛନ୍ତି। ତଦନ୍ତ ପରେ ଜିଆର୍ଏସ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଭୂତ ନାଁରେ ଜବ୍ କାର୍ଡ। ଭୂତ କାମ କରୁଛି, ଟଙ୍କା ବି ଉଠାଉଛି, ଏକଥା କହୁଛି ସରକାରୀ ରେକର୍ଡ। ଗଞ୍ଜାମ ଜିଲ୍ଲା ଏରେଣ୍ଡ୍ରା ପଞ୍ଚାୟତ ଡି ଆମ୍ବଠା ଗାଁରେ ମଲା ଲୋକ ନାଁରେ ଜବ୍ କାର୍ଡ। ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରି ମଜୁରୀ ନେଉଛନ୍ତି ଏମାନେ। ମାଲୁଣୀ ନାୟକ, ଜବ୍ କାର୍ଡ ନମ୍ବର 13824। 3 ବର୍ଷ ହେଲା ଆରପାରିକୁ ଚାଲିଗଲେଣି ମାଲୁଣୀ, କିନ୍ତୁ ଏମ୍ଜି ନରେଗା ମଷ୍ଟର ରୋଲରେ ଏବେ ବି ଜୀବିତ। କେବଳ ମାଲୁଣୀ ନୁହନ୍ତି, ବିନୋଦ ସାମଲ ମରି ବି ଜୀବିତ ଅଛନ୍ତି ସରକାରୀ ରେକର୍ଡରେ। ଜିଆର୍ଏସ୍ ରବୀନ୍ଦ୍ର ପ୍ରଧାନ ଚଞ୍ଚକତା କରି ଏପରି କରିଥିବା ଜଣାପଡ଼ିଛି। ହଁ, ମଲା ଲୋକ ଆଜ୍ଞା, ଆମେ ଦେଖିଲୁ, ଆର୍ଟିଓ ଫାଇଲକୁ ଦେଖିଲୁ ଆମେ, ମରିବା ଲୋକର ମୁହଁ କରିଛନ୍ତି। ଆଉ ମରିବା ଲୋକ ପ୍ରାୟ 2 3 ଲୋକର କରିଛନ୍ତି। ଗୋଟେ ମାଲୁଣୀ ନାୟକ, ବିନୋଦ ବିଶ୍ୱାଳ, ଆଉ ଗୋଟେ 2 3 ଲୋକ। ଅଭିଯୋଗ କଲେ କି? ହଁ, ଅଭିଯୋଗ କଲେ। ଜବ କାର୍ଡ ଥାଇକିରି ତ କାମ ମିଳୁନି। କାମ ଆମେ କରିବା ପାଇଁ ବୋଲି ଚେଷ୍ଟା କରୁଛୁ, କିନ୍ତୁ କାମରେ ଆମେ ଜଏନ୍ ହେଇପାରୁନୁ। ବନ୍ଧ କାମ ମଧ୍ୟ କିଛି ହେଇଛି, କିଏ କରୁଛି? ଏଗୁଡ଼ା ଅନ୍ୟ ପଞ୍ଚାୟତରେ ଆଣିକିରି କାମ କରୁଛନ୍ତି। ଆମ ଗାଁର ପଞ୍ଚାୟତରୁ କିଛି ମରିବା ଲୋକର ବି ମରିବା ଲୋକର ପ୍ରାୟ 3 ଲୋକର ନାଁ ଲେଖା ହେଇକିରି ଚାଲିଛି। ଅଭିଯୋଗ ପରେ ଘଟଣାର ତଦନ୍ତ କରି ରବୀନ୍ଦ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଇଏ ହେଉଛି ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚିଠିର ନକଲ। ରବୀନ୍ଦ୍ରଙ୍କୁ ବହିଷ୍କାର କରିବା ପାଇଁ ଚିଠି ଆସିଥିବା କହିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ବିଭାଗୀୟ ପିଡି ସାର୍ଙ୍କ ତଦନ୍ତରେ ଆମର ଜିଆର୍ଏସ୍ ଗତକାଲି ନିଲମ୍ବିତ ହୋଇଛନ୍ତି ବୋଲି ଚିଠି ଆସିଛି। ପାଖରେ ଜବ୍ କାର୍ଡ ଅଛି, ହେଲେ କାମ ମିଳୁନାହିଁ, ଆଉ ସେପଟେ ମୃତକଙ୍କ ନାମରେ ଚାଲିଛି କାମ। ଏଭଳି ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନିୟମିତତା କରିଥିବା କାର୍ଯ୍ୟରେ କାର୍ଯ୍ୟ ଅଧିକାରୀ ଯିଏ ରହିଛନ୍ତି ଜିଆର୍ସିଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ତେବେ ସାନଖେମୁଣ୍ଡି ବ୍ଲକରେ ଏହାର ଯେଭଳି ପୁନରାବୃତ୍ତି ନ ହେବ, ସେଥିପ୍ରତି ଏବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପାଟପୁରରୁ ସତ୍ୟନାରାୟଣ ପାଢ଼ୀ ଏବଂ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।